45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହେଲା ରାସ୍ତା। ହେଲେ 45 ଦିନ ବି କଲାନି, ରାସ୍ତାରୁ ଉଠିଗଲା ପିଚୁ। ଭଦ୍ରକ ଚାନ୍ଦପାଲି ଏନ୍ଏସ୍ରେ ଭଦ୍ରକ ଚାନ୍ଦପାଲି ମୁଖ୍ୟ ରାସ୍ତାରୁ ବାଲିଗାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଆର୍ ଏଣ୍ଡ ବି ବିଭାଗ ପକ୍ଷରୁ 2019-20 ବର୍ଷରେ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାନ୍ଦପାଲି ମୁଖ୍ୟ ରାସ୍ତାରୁ ବାଲିଗାଁ ଯାଇ ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ମାସେ ବି କଲାନି, ରାସ୍ତାରୁ ପିଚୁ ଉଠିଯିବା ସହ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ବର୍ଷା ହେବା ମାତ୍ରେ ରାସ୍ତାରେ ଜମି ରହୁଛି ଠାଏ ଠାଏ ପାଣି, ଯାହାଫଳରେ ଯାତାୟାତରେ ଘୋର ଅସୁବିଧା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କୁହାଯିବ କ'ଣ, ନହେଲେ ଝମିଲା ହେବ, ଗୋଡ଼ ହାତ ଭାଙ୍ଗିଲାଣି, ବର୍ତ୍ତମାନ ରୋଡ଼ ବହୁତ ଅସୁବିଧା ଭିତରେ ରହିଛି, ଏଠି ଛିଟୁକୁଛି, ଧକ୍କା ହେଉଛି, ଏଠି ଗୋଟିଏ ସାଇଡ଼ ରୋଡ଼ ରହୁଛି, ଆଉ ଜଣେ ଗଲାବେଳକୁ ଆଉ ଜଣେ ପଶି ଆସୁଛି, ବର୍ତ୍ତମାନ ଧକ୍କା ଫକା ହେଇକି ଖଣ୍ଡିଆ ଖାବରା ହେଇକି ମେଡ଼ିକାଲ ଲୋକ ଗଲେଣି, ଆଉ ସେମାନେ ତ ପଇସା ଖାଉଛନ୍ତି, ନହେଲେ ଏତେ ଅସୁବିଧା ଆଡ଼ୁ କାହିଁ ଯାଆନ୍ତା। ସିଏ ତ ମୁଁ କହିଦେଇଛି ଯେ ତ ପଇସା ଖାଉଛନ୍ତି, ପଦାକୁ ବାଲି ବିକ୍ରି କରୁଛି ଚାଲିଛି। ଏ କମ୍ପାନୀ ତ ଆସିକି ଗାଡ଼ି ଗୁଡ଼ା ଭାରି ଗାଡ଼ି ଆଣିକି ପକେଇକି ରୋଡ଼ ଭାଙ୍ଗି ଦେଇଛି, ଆମେ ବାଇକ୍ ନେଇକି ଯିବା ଆସିବା ଭାରି ଅସୁବିଧା ହେଉଛି, କିଏ ଖସିଲାଣି, କିଏ ଭଲ ରୋଡ଼ ଦେଖି କାଟୁଦ ଧକ୍କା ହେଉଛି, ଏଠି ବି ବହୁତ ବାଇକ୍ ଧକ୍କା ହେଉଛି, ଭାରି ଏଠି ଅସୁବିଧା ହେଉଛି ଯିବା ଆସିବାର, ଭାରି ଭାରି ଗାଡ଼ି ଲାଇନ୍ ଲଗେଇ ଚାଲୁଛନ୍ତି, କମ୍ପାନୀ ଏଠି ପିଲା ବି ଏଠି ଲୋକାଲ ପିଲା କାମ ଧନ୍ଦା ଦେଉନି, କିଛି କହୁନି, ଖାଲି କ୍ଷତି କରିବା ପରେ ଆମର ରହିଛି, ଆମେ ବାଲି ଗୁଡ଼ା ନେଇ ସବୁ ବିକି ଦେଉଛନ୍ତି, ଆମ ଆଡ଼ିଆ ବାଲି ଏଠି କେଉଁଠି ମୁଠେ ପକାଉନାହାନ୍ତି, ସବୁ ନେଇ କୁଆଡ଼େ ବିକି ବାକି ଦେଉଛନ୍ତି ସିଆଡ଼େ। ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା, ଅନେକ ସମୟରେ ଦୁର୍ଘଟଣାରେ ଶିକାର ହେବା ସହ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ରାସ୍ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚାନ୍ଦବାଲି କଲେଜ ରୋଡ଼ ଯେଉଁଟା, ସେଟା ଗୋଟେ ସର୍ବସାଧାରଣ ଜନସାଧାରଣଙ୍କ ରାସ୍ତା, ଏଥିରେ କଲେଜ ପିଲାମାନେ ଯିବା ଆସିବା କରନ୍ତି ହଜାର ହଜାର ସଂଖ୍ୟାରେ, 5-7 ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି, ଏବଂ ଏ ରାସ୍ତା 45 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ R&B ବାଲା ରାସ୍ତା କଲେ, କରିସାରିଲା ପରେ ମାସେ ଦେଢ଼ ମାସ ଯାଇନି, ରାସ୍ତାର ଅବସ୍ଥା ବର୍ତ୍ତମାନ ଭାଙ୍ଗିକି ନଷ୍ଟ ହୋଇକି ଗଲାଣି, ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ମଧ୍ୟ ଏ ରାସ୍ତାରେ ହେଲେଣି, ତେଣୁ କର୍ତ୍ତୃପକ୍ଷ ଏ ବାବଦରେ କିଛି ଚିନ୍ତା କରୁନାହାନ୍ତି, ତେଣୁ ଆମେ ଦାବି କରୁଛୁ ତୁରନ୍ତ ଯେଉଁ 45 ଲକ୍ଷ ଟଙ୍କାରେ ରାସ୍ତା ମରାମତି ହୋଇଥିଲା ତାର ହିସାବ ଦିଅନ୍ତୁ, କମଜୋରରେ କ'ଣ ପାଇଁ ରାସ୍ତା ତିଆରି କରାଗଲା, ଏବଂ ତୁରନ୍ତ ଏ ରାସ୍ତାକୁ ରିପେୟାରିଂ କରାଯାଉ, ଏହା ହେଉଛି ଆମର ଡିମାଣ୍ଡ। 45 ଲକ୍ଷ ଟଙ୍କା କାମ 45 ଦିନ ଗଲାନି, ଗୋଟିଏ ମାସ ଭିତରେ ରାସ୍ତାର ପିଚୁ ଉଠିଗଲା, ତ କେଉଁଠି ଆଣ୍ଠୁଏ ଖାଲୁଆ ହୋଇଛି। ଆର୍ମି ବିଭାଗ ପକ୍ଷରୁ ପ୍ରକାଶ କରୁଛନ୍ତି ଏହି ରାସ୍ତାରେ ମେଘା ପାନୀୟ ଜଳ ପାଇଁ ଯାଉଥିବା ହେଭି ଲୋଡ଼ିଂ ଗାଡ଼ି ପାଇଁ ରାସ୍ତା ଆଜି ଭାଙ୍ଗିଗଲା, ଯାହା ହେଉନା କାହିଁକି ସ୍ଥାନୀୟବାସୀ ଏହି ରାସ୍ତାକୁ ଶୀଘ୍ର ମରାମତି କରିବା ପାଇଁ ଦାବି କରୁଛନ୍ତି। ଚାନ୍ଦଲ ଭାଗ୍ରେ ସେଠି ଅର୍ଗ.ଇନ୍।